ଚାଉଳ କାହିଁ କରୁଛି ସାର୍ ତାଙ୍କୁ ଦେଖିଲୁ 2 ବର୍ଷ ଧରି ତାଙ୍କର କାର୍ଡଟା କଟି ଯାଇଛି କାହିଁ କରୁଛି ସେଲେ ସାର୍ ଆଧାର ପଡି ନଥିଲା ତାଙ୍କୁ ଟୋଟାଲି ପକାଅ ନା ଗରିବ ଲୋକର ଚାଉଳ କାହିଁ କଟିବ ବାବୁ ସାର୍ କାହିଁ କଟିବ କିଏ ଆସିନାହିଁ ଏଇଟା ଆସି ପହଞ୍ଚିଲେଣି ବା କାଲି ସକାଳୁ ଚାଉଳ ଦିଅ କାଲି ସକାଳୁ ତମ ଘରେ ଚାଉଳ ପହଞ୍ଚିବ ୟାକୁ ଚଞ୍ଚକୁ ତାର ସହିତ କିଏ କାର୍ଡ କାଟିଥିବ ତାହେଲେ ତା ଉପରେ ଆକ୍ସନ ନେବେ ବୁଝିପାରିଲେ ମୋତେ ରିପୋର୍ଟ କରନ୍ତୁ ମୋତେ ରିପୋର୍ଟ କରନ୍ତୁ କିଛି କାରଣ ନାହିଁ ଆଗରୁ କାର୍ଡ କାଟିବାର କିଛି କାରଣ ନାହିଁ ଯଦି କଟା ହେଇଛି ତାହେଲେ ସେ ଯେଉଁ ଡିଲର ଯଦି ନ ଦେଇଥିବ ଡିଲରସିପ୍ ନିଅନ୍ତୁ ଆପଣ ଓକେ ଡିଲରସିପ୍ ପାଇଁ ମୋତେ ଲେଖନ୍ତୁ ମୁଁ ଡିଲରସିପ୍ ତାକୁ କାଟିବି ସିଏ ଗରିବ ଲୋକ ହଇରାଣ କରିବ ତା ଉପରେ ଆକ୍ସନ ନେବାରେ ସରକାର ଜମା ପଛେଇବେ ହଁ ଯଦି ଡିଲରସିପ୍ କରିଥିବ ଡିଲରସିପ୍ର ଡିଲରସିପ୍ ନିଅନ୍ତୁ ବୁଝିପାରିଲେ କୌଣସି ପ୍ରକାର ଏକ୍ସକ୍ୟୁଜ୍ କରନ୍ତୁ ନାହିଁ ଗରିବ ଲୋକଙ୍କ କାର୍ଡ କେହି କାଟିବେ ନାହିଁ ଶେଷ ମହୋଦୟ ଗରିବ ଲୋକଙ୍କର କାର୍ଡ କେହି କାଟିବେ ନାହିଁ ଆଉ ଚାଉଳ ଯଦି ବନ୍ଦ ହୁଏ ଗୋଟେ ବି ୟା ପରେ ପୁରା ଆକ୍ସନ୍ ନେବି ଆପଣ ମାନେ ନିଜେ ଦାୟୀ ରହିବେ କୌଣସି ଗରିବ ଲୋକଙ୍କର କାର୍ଡ କଟିବ ନାହିଁ ଚାଉଳ ବନ୍ଦ ହେବ ନାହିଁ ଚାଉଳ ମାଉସୀ କାଲି ତମ ଘରେ ପହଞ୍ଚିବ ଶୁଣନ୍ତୁ ତାଙ୍କ ଘରେ କାଲି ଚାଉଳ ପହଞ୍ଚିବ କାଲି ଚାଉଳ ତାଙ୍କ ଘରେ ପହଞ୍ଚାନ୍ତୁ କାଲି ପହଞ୍ଚାନ୍ତୁ ଚାଉଳ କାହିଁ କରୁଛି ଚାଉଳ କାହିଁ କରୁଛି ସାର୍ ତାଙ୍କୁ ଦେଖିଲୁ 2 ବର୍ଷ ଧରି ତାଙ୍କର କାର୍ଡଟା କଟି ଯାଇଛି କାହିଁ କରୁଛି ସେଲେ ସାର୍ ଆଧାର ପଡି ନଥିଲା ତାଙ୍କୁ ଟୋଟାଲି ପକାଅ ନା ଗରିବ ଲୋକର ଚାଉଳ କାହିଁ କଟିବ ବାବୁ କାହିଁ କଟିବ କିଏ ଆସିନାହିଁ ଏଇଟା ଆସି ପହଞ୍ଚିଲେଣି ବା କାଲି ସକାଳୁ ଚାଉଳ ଦିଅ କାଲି ସକାଳୁ ତମ ଘରେ ଚାଉଳ ପହଞ୍ଚିବ ଓକେ ଏମିତି ନ୍ୟୁଜ୍ ମୋ ପାଖକୁ ଆସିବ ନାହିଁ ଗଭର୍ଣ୍ଣମେଣ୍ଟ ଏହା ତ ବଦନାମ ହବ ଗରିବ ଲୋକ କାହିଁକି ଚାଉଳ ବନ୍ଦ ହଉଛି କାଲି ପହଞ୍ଚାଅ ତମ ଘରେ ଚାଉଳ ଓକେ